ଆଜି ଆମେ ବ୍ରହ୍ମପୁର ସ୍ନାତକୋତ୍ତର ଓଡ଼ିଆ ବିଭାଗ ତରଫରୁ ବନ ମହୋତ୍ସବ ପାଳନ କଲୁ। ଆଜି ହେଉଛି 3/7/2000। ଆମ ପିଏଚ୍ ଡି ଭାଇ ମଧ୍ୟ ଆମ ସାଥିରେ ଅଛନ୍ତି ଏବଂ ସାର୍ ଆସିନାହାନ୍ତି, ସାର୍ ପରେ ଆସିବେ। ଆମେ ସମସ୍ତେ ଏଠାରେ ଛିଡ଼ା ହେଇଛୁ, ଅପେକ୍ଷା କରିଛୁ। ଛାତ୍ରଛାତ୍ରୀମାନେ ଗଛ ଲଗାଇବା ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି ଏବଂ ଫଟୋ ଉଠାଇବାକୁ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛନ୍ତି। ବର୍ତ୍ତମାନ ପ୍ରଥମ ଗଛ ଲଗା ସରିଲା ଏବଂ ଦ୍ୱିତୀୟ ଗଛ ଲଗାଇବା ପାଇଁ ସମସ୍ତେ ବାହାରି ପଡ଼ିଛନ୍ତି ଏବଂ ନିଜ ନିଜ ଗଛ ଧରିକି ସମସ୍ତେ ବାହାରିଛନ୍ତି। ସାର୍ ବି ଆସିଯାଇଛନ୍ତି, ସାର୍ ବି ସେପଟେ ଛିଡ଼ା ହେଇଛନ୍ତି। ଇଏ ହେଉଛି ନା ବିବେକା ଭାଇ। ବିବେକା ଭାଇ ବହୁତ କଷ୍ଟ ପରିଶ୍ରମ କରୁଛନ୍ତି। ତପନ ବିବେକା ଭାଇକୁ ସପୋର୍ଟ କରିବାକୁ ଆସିଯାଇଛନ୍ତି ଏବଂ ମାଟି ଖୋଳିବାରେ ଲାଗିଛନ୍ତି। ଆଉ ମୁଁ ଭିଡ଼ିଓ ହିଁ କେବଳ କରୁଛି, ଫଟୋ ହିଁ ଉଠାଉଛି, କିନ୍ତୁ ମୁଁ ଗଛକୁ ହାତ ବି ଲଗାଇ, ସେଥିପାଇଁ ମୁଁ କ୍ଷମା ମାଗୁଛି। ମୁଁ ମଧ୍ୟ ଗଛ ଲଗାଇବାକୁ ଯିବି, କିନ୍ତୁ ପରେ ଯିବି। ଏବେ ବର୍ତ୍ତମାନ ଆମ ବିଭାଗର ଡକ୍ଟର ଦେବୀ ପ୍ରସାଦ ଶତପଥୀ ସାର୍ କିଛି ଉପଦେଶ ଦେଉଛନ୍ତି ଏବଂ ଆମେ ତାହାକୁ ଧ୍ୟାନରେ ସହକାରେ ଶୁଣୁଛୁ। ମନେ ରଖିବ, ଗଛ ଯଦି କଟା ଯାଉଛି, ଯଦି ତମେ ସେଠି ଠିଆ ହେଇପାରିଲ, ଅଟକେଇ ପାରିଲ, ତାହେଲେ ଗଛ ଲଗେଇବାର ଉଦ୍ଦେଶ୍ୟ ସାଧିତ ହେବ। ଏଇସବୁ ପ୍ରହସନ, କିଛି ମୂଲ୍ୟ କିଛି ନାହିଁ। କିନ୍ତୁ ଯେଉଁଠି କଟା ଯାଉଛି, ଯେଉଁଠି ବିପ୍ଳବ କରାଯାଉଛି, ଯେଉଁଠି ଅଟକା ଯାଉଛି, ଯେତେବେଳେ ସେଟା ସକ୍ସେସ୍ ହେଇପାରିଲା, ତାହେଲେ ଗଛ ସାର୍ ଯାହା କଲେ ତାକୁ ଆମେ ଅକ୍ଷର ଅକ୍ଷର ପାଳନ କରିବୁ ବୋଲି ଆଶା ଏବଂ ଦେଖା ହେବ ନୂଆ ଏକ ବ୍ଲଗ୍ରେ ରହି।